ମୁଁ ସଂସ୍କୃତି ବାସ ତୁମ ପରି ଛୋଟ ପିଲାଟିଏ ଗୀତଟେ ଶିଖିଲା। ତୁମ ପରି ଛୋଟ ପିଲାଟିଏ ଗାଁ ଚାଲି କର ଚାଟ ସିଏ ଚେହେରାଟି ତାର ଦଉଲ ବୁଦ୍ଧିରେ ତାର ସରିଟିଏ ଛାଡ଼ି ଯାଉଥିଲା ଦିନ ଛାଡ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଘର ମୁହଁ ଭଲ ଗଲେ ପଡ଼ି ଗୁରୁଜୀ ଦେଖିଲେ ଦିଏ ତାର ପାଣି କାଦୁଅରେ ସର ସର ତିଳ ଦିନ କରି ଖାତାରେ ନ କରି ଆସିଛି ହୋଇଛି ତାର ବର। ଗୁରୁଜୀ ପଚାରିଲେ କି ହେଲା ଏତେ ସାଥୀ ତତେ କିଏ କଲା? ପିଲାଟି କହିଲା ବେକାର କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ ସାଥୀ ରାଗି କଲା ମେଳ ବାଲି ପକାଇ ସବିଏ ଗାଁ କଲେ ସମତୁଳ ଏହେଲେ କିଲ କେହେଲେ କବା ଡକାଇଲେ ଗୁରୁ ଚାଟ ସଭା କହିଲେ ବଳି ଭଲ କାମ କରି ଦିଏ ସିଏ ବଡ଼ ହବା। ସେହି ପିଲାଦିନ ବଡ଼ ହେଲା ମତ ବୁଲାଇଲା ଦେଶ କେତେ କାମ କରି ସିଏ କାର ଦେଶ ରଖିଗଲା। କହିଲା ଜାତିରେ କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୁରୁବ ପଡ଼ୁ ନାହିଁ କିରେ ତୋର ମନେ।